नमस्कार न्यूज रूम लाइव को स्वागत करचिनमय बढ़ी लॉकडाउन रो अवधि वर्तमान आउ 16 दिन लॉकडाउन रो अवधि को वृद्धि करिसेंति राज्य सरकार एने मुख्य शासन सचिव प्रेस ब्रीफ कर सारिसेंति पूर्वरु बा आसंता काली जाय लॉकडाउन रो अवधि रहितला काली सरिथांता लॉकडाउन रो अवधि पूर्वरु जून 1 पर्यंत बा जून 1 सकाळ पर्यंत लॉकडाउन रो अवधि थिला किंतु वर्तमान पूर्ण 16 दिन को वृद्धि करा जायछि माने 17 तारीख जून 17 तारीख सकाळ 5टा जाय वर्तमान लॉकडाउन रो अवधि को वृद्धि करा जाउछि किंतु कटकणा जदि देखिबा पूर्व परि 27 जिला रे बलबत्तर रहबो समस्त कटकणा बाकी 3टी जिला गजपति नुआपडा सुंदरगढ़ ये 3टी जिला रे सामान्य कोहळ करा जाउछि माने जो अत्यावश्यक सामग्री छडा अन्य जो सामग्री रहिछि बा व्यवसायिक दुकान रहिछि ये सब खोला रहबो दिन 7टा रु गोटाए पर्यंत एवं या सहित बंद करा जाइछि पार्लर मॉल शॉपिंग मॉल सैलून ये सब को वर्तमान बंद करा जाइछि किंतु या भितरे जो सब गोटिकिया दुकान रहिछि बा व्यवसायिक दुकान अनुष्ठान गुड़िक रहिछि ये सब खोला रहिबो तबे पूर्णी लॉकडाउन रो अवधि को बढ़ा जाइछि 16 दिन पई लॉकडाउन रो अवधि को वृद्धि करिछंती राज्य सरकार जून 17 पर्यंत लॉकडाउन को वृद्धि करिछंती सरकार एवं जून 17 तारीख सकाळ 5टा जाय बलबत्तर रहिबो पूर्व परि लॉकडाउन कटकणा आयास राज्य रे जारी रहितबा सप्ताहांत सदान मध्य जारी रहिबो तबे राज्यर 3 जिला पई कटकणा रे किछि कोहळ करिछंती सरकार नुआपड़ा गजपति एवं सुंदरगढ़ रे सैलून पार्लर मॉल छाड़ी अन्य सब दुकान खोला रहिबो एवं यार समय रहिछि जे 7टा रो दिन गोटाए पर्यंत अत्यावश्यक सामग्री किणबा पई अनुमति रहिछि जिला गुड़ी करे किछि सप्ताह धरि संक्रमण ह्रास कम थिबारु माने 10% तळकु खसि थिबारु एभळि निष्पत्ति निछंती सरकार एवं अन्य जिला मानक पई मध्ये ई एक बड़ उदाहरण सृष्टि करछि जदि बाकी जिला रे मध्ये एभळि दिनकु दिन संक्रमण संख्या कमुछि बा 10% कमुछि संक्रमितक संख्या कुटना कुटी सरकार से जिला गुड़ी करे मध्ये कटकणा जो कटकणा रहिछि ताकु कोहळ करिवे तबे कटकणा रे कोहळ करा नै वर्तमान जा पूर्वरु सूचना दैछथि मुख्य शासन सचिव या छड़ा अन्य सब जिला रे पूर्वरु कटकणा बलबत्तर रहिबो सकाळ 7टा रु दिन 11टा पर्यंत अत्यावश्यक सामग्री आपण किणि पारिबे एवं ताहा पुणि 500 मीटर पूर्वरु जो भळी भाबरे रहितला जे बाहाघर भोजि ये सब जगा रे मध्ये भोजि बारण करा जैतिला एवं जे कोनोसी आपण सामाजिक कर्म करुछथि कार्यक्रम करुछथि सेठारे भोजि संपूर्ण भाबे बारण करा जैतिला बाहाघर रे जो 25 जन लोक नहीं बाहर करा जिवो ये सबू कटकणा वर्तमान बलबत्तर रही किंतु नुआपड़ा गजपति एवं सुंदरगढ़ पाई किछि कटकणा कोहळ करा जाइछि माने व्यावसायिक अनुष्ठान गुड़िक समस्त दुकान बजार खोलिबो केवल सैलून पार्लर एवं शॉपिंग मॉल ये सब कुछ छाड़ी बाकी व्यावसायिक अनुष्ठान खोला रहिबो एवं तार समय मध्य समान भली सकाळ 7टा रु दिन गोटाए पर्यंत धार्य करा जाइछि बाकी जिला गुड़िक अत्यावश्यक सामग्री जदि आपण किणबाकु जाउछन्ती ताले तार समय होछि सकाळ 7रु दिन 11टा भितर किणुछन्ती आ जदि परवर्ती समय रे सरकार देखुछन्ती बा जिला प्रशासन एभळि किछि समान हृदयंगम करुछन्ती जे जिला रे जो रिपोर्ट आसिबो जे संक्रमितक संख्या कमुछि 10% संक्रमितक संख्या कमुछि ताहाले पुणि थरे सेठारे कटकणाकु कोहळ करा जाय पारे किंतु वर्तमान पुणि थरे 17 तारीख पर्यंत माने जून 17 तारीख पर्यंत बाकी आउ 16 दिन लॉकडाउन रो अवधि को घोषणा करा जाय छि प्रथमे सरकार निष्पत्ति नेले जे नाइट कर्फ्यू लागू कले नाइट कर्फ्यू परे जेतेबेले नाइट कर्फ्यू रो समय थिला 9टा रु दिन सकाळ बा सकाळ 5टा पर्यंत थिला तापरे पुणि वृद्धि करा गला संध्या 6 रु सकाळ 6 पर्यंत नाइट कर्फ्यू कला गला तापरे सप्ताहांत सटडाउन राज्य रे लागू हला आउ तापरे सरकार लॉकडाउन कले किंतु लॉकडाउन भितरे सप्ताहांत सटडाउन मध्य जारी रहिछि प्रथमे 14 दिन लॉकडाउन करा जैथिला तापरे पुणि थरे सरकार वर्धित कले 14 दिन लॉकडाउन कले जून 1 पर्यंत लॉकडाउन रो अवधि को घोषणा करा जैथिला एवं पुणि आजि मुख्य शासन सचिव प्रेस ब्रीफ करछंती जे आउ 16 दिन लॉकडाउन को वर्तमान वृद्धि करा जैछि माने जून 17 तारीख पर्यंत लॉकडाउन को वृद्धि करा जाउछि कारण जदिओ वर्तमान संक्रमण को संख्या धीरे कमिछि बा किछि कमिछि किंतु सेभळि कोनोसी आसान रूपक फल मध्य वर्तमान देखिबा कुबे नै जतिपई कि सरकार बाध्य होय एभळि निष्पत्ति निछन्ति ते वर्तमान संपर्कित ताजा अपडेट पाई वर्तमान खोर्धा को जीवा विक्रम आम सहित जोड़ी होती आम प्रतिनिधि विक्रम खोर्धारु कौन अपडेट आसुच्छे लोक माने कौन प्रतिक्रिया रखुछन निश्चित भाव में आम कही रखिपर कोरोना वर्तमान जो भाई भाव में काया विस्तार कर दैनिक संक्रमित संख्या धीरे धीरे बढ़वे लगी जहाँफल जहाँ को नहीं लोक मैंने भय आशा आतंकित अवस्था अच्छा कहीं जो भाव में
ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ କଟକଣା କରାଯାଇଛି ସେ କଟକଣାକୁ ମଧ୍ୟ କୋହଳ କରାଯାଇଛି। କାହିଁକିନା ସକାଳୁ ନିତ୍ୟ ବ୍ୟବହାର ଜିନିଷ ସକାଳ 7ରୁ ଦିନ 1 ମଧ୍ୟରେ ଖୋଲିବ। ଲୋକମାନେ ସେହି ସମୟ ମଧ୍ୟରେ ମଧ୍ୟ ଠିକ୍ରେ ମାନେ କଟକଣାକୁ ମାନୁନାହାନ୍ତି। ଯେଉଁମାନଙ୍କର କିଛି କାମ ନାହିଁ ସେମାନେ ମଧ୍ୟ ବଜାର ଘାଟରେ ଆସିକି ବୁଲୁଛନ୍ତି। ମାନେ ଯେଉଁଭଳି ଭାବରେ କରୋନା କଟକଣାକୁ ମାନିବା କଥା ସେହିଭଳି ଭାବରେ ଗ୍ରାମାଞ୍ଚଳରେ ଲୋକମାନେ ମାନୁନାହାନ୍ତି, ଯାହାଫଳରେ କି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଯେଉଁଭଳି ଭାବରେ ଆମେ ଯଦି କହି ରଖିପାରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଟ୍ରେସିଂ ଏବଂ ଟେଷ୍ଟିଂକୁ ଯେଉଁଭଳି ଭାବରେ ଅଧିକ ମାନେ କରା ମାନେ ବଢ଼େଇବା କଥା ସେଇଭଳି ଆଶାନୁରୂପକ ଭାବରେ ବଢ଼ାଯାଉନାହିଁ। ଯେଉଁ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ସେଠି ମଧ୍ୟ ମାନେ ଯେଉଁଭଳି ଭାବରେ ଯେମିତି ସାନିଟାଇଜ ପୂର୍ବରୁ ଯେମିତି ପ୍ରଥମ ଲହର ସମୟରେ ଯେଉଁଭଳି ଭାବରେ ସଟ୍ଡାଉନ୍ ମାନେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିକି ସେଇ ଅଞ୍ଚଳକୁ ପୁରା ଆବଦ୍ଧ ଅଞ୍ଚଳ କରାଯାଇଥିଲା। ବର୍ତ୍ତମାନ ଦ୍ୱିତୀୟ ଲହର ସମୟରେ ସେଭଳି ଭାବରେ କୌଣସି କିଛି କରିବାର ଜଣାପଡୁ ନାହିଁ। ରହିଛନ୍ତି ଲୋକଙ୍କ ସହିତ ଆଲୋଚନା କରୁଥିବେ, ବାସ୍ତବିକ ଯେତେବେଳେ ଲକଡାଉନ ପୁଣି 17 ଦିନ ପାଇଁ ବୃଦ୍ଧି କରାଯାଉଛି, ଆଗକୁ ରଜ ଥିଲା, ଆପଣ ଜାଣିଥିବେ ଯେ ବ୍ୟବସାୟ ଏତେବେଳେ ବହୁତ ମାତ୍ରାରେ ଚାଲେ, ବ୍ୟବସାୟୀ ମାନେ ଦୁଇ ପଇସା ଲାଭ କରନ୍ତି ଏବଂ କୋଉଠି ନା କୋଉଠି ସେମାନେ କ୍ଷତି ପହଞ୍ଚ ସେମାନଙ୍କ ପାଖରେ କ୍ଷତି ପହଞ୍ଚୁଛି। କାରଣ ଦେଖନ୍ତୁ କଣ୍ଟିନ୍ୟୁଅସଲି ଯଦି ଦେଖିବା 1.5 ମାସ ହୋଇଯିବ ଲକଡାଉନ ଚାଲିଛି, ଯାହାକୁ ନେଇକି କିଛି ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଥିବେ। ବାସ୍ତବିକ କ'ଣ ପ୍ରତିକ୍ରିୟା ଆସୁଛି, ମିଶ୍ରଣ ପ୍ରତିକ୍ରିୟା ଆସୁଛି ନା ଲୋକମାନେ ବର୍ତ୍ତମାନ ଇଏ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି? ନିଶ୍ଚିତ ଭାବରେ ଆମେ ଲୋକମାନଙ୍କ ସହିତ କଥା ହଉଥିଲୁ, ଲୋକମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ଲୋକମାନେ କହିବା କଥା ଯେ ଏଇ ଯେଉଁ କରୋନା ସଂକ୍ରମଣକୁ ରଖିବା ମାନେ ରୋକିବା ପାଇଁ ମାନେ ମାନେ କଣ୍ଟା ମାନେ ଟେଷ୍ଟିଂ ଏବଂ ଟେଷ୍ଟିଂଟାକୁ ବଢ଼ାଯାଉ ଏବଂ ପ୍ରତି ଗ୍ରାମାଞ୍ଚଳରେ ପ୍ରତି ୱାର୍ଡ ବୁଲିକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତନ୍ନତନ କରିକି ପ୍ରତି ଡୋର୍ ଟୁ ଡୋର୍ ଯାଇକି ଟେଷ୍ଟିଂ କରାଯାଉ। ଯଦି ଟେଷ୍ଟିଂ କରାଯିବ ତାହେଲେ ଜଣାପଡ଼ିବ ବା କରୋନା ନିୟନ୍ତ୍ରଣକୁ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବିକ୍ରମ ଯୋଡ଼ି ହୋଇଥିଲେ ଖୋର୍ଦ୍ଧାରୁ, ଆମ ସହିତ ଆଲୋଚନା କରୁଥିଲେ ଯେ ବାସ୍ତବିକ ଭାବରେ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଖୋର୍ଦ୍ଧାରୁ। ତେବେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର। ଆମେ ଆଲୋଚନା କରୁଛେ ରାଜ୍ୟରେ ବଢ଼ିଛି ଲକଡାଉନର ଅବଧି, ବର୍ତ୍ତମାନ ପୁଣି 16 ଦିନ ଲକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜୁନ 17 ତାରିଖ ଯାଏ ଲକଡାଉନର ଅବଧିକୁ ବୃଦ୍ଧି କରାଯାଇଛି, ପୂର୍ବପରି କଟକଣା ବଳବତ୍ତର ରହିବ ଏବଂ 3ଟି ଜିଲ୍ଲାରେ ବର୍ତ୍ତମାନ ମୁଖ୍ୟତଃ କଟକଣାକୁ ଟିକେ କୋହଳ କରାଯାଇଛି, ଯେହେତୁ ସେଠାରେ ସଂକ୍ରମଣଙ୍କ ସଂଖ୍ୟା ଟିକେ କମ୍ ରହିଛି। ତେବେ ବର୍ତ୍ତମାନ ଆଲୋକଙ୍କ ପାଖକୁ ଯିବା। ଆଲୋକ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ। ବର୍ତ୍ତମାନ ପୁଣି 17 ଦିନ ପାଇଁ ଲକଡାଉନ ବୃଦ୍ଧି କରାଯାଉଛି, କ'ଣ ରହିଛି ପୁରୀ ବାସୀଙ୍କର ପ୍ରତିକ୍ରିୟା? ନିହାତି ଭାବରେ ଚିନ୍ମୟୀ, ଆପଣ ଜାଣିଛନ୍ତି ରାଜ୍ୟରେ ଯେଭଳି ଭାବେ କୋଭିଡ୍ ହାର ବୃଦ୍ଧି ପାଇଲାଣି, ବିଶେଷଜ୍ଞମାନେ ଯେଉଁ ଆକଳନ କରୁଥିଲେ ଯଦି ପୁନର୍ବାର ଲକଡାଉନ୍ କରାଯିବ ତେବେ ଯେଉଁ ରାଜ୍ୟ ବର୍ତ୍ତମାନ ପିକ୍ରେ ପହଞ୍ଚିଛି ତାହା କିଛି ଦିନ ପରେ କମିଯିବ। ତ ସେହି ଦୃଷ୍ଟିରୁ ପୁନର୍ବାର ଲକଡାଉନ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜୁନ 1 ତାରିଖରେ ଏହି ଲକଡାଉନ୍ ପ୍ରକ୍ରିୟା ସରିଥାନ୍ତା, କିନ୍ତୁ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ବିଶେଷଜ୍ଞଙ୍କ ପ୍ରତିକ୍ରିୟା ନେଇ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଜୁନ 1 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅର୍ଥାତ 16 ଦିନ ପର୍ଯ୍ୟନ୍ତ ପୁନର୍ବାର ଲକଡାଉନ୍ କରାଯିବ, ତ ନିହାତି ଭାବରେ ପୁରୀବାସୀ ଏହାକୁ ଅନେକ ମାତ୍ରାରେ ସ୍ୱାଗତ କରିଛନ୍ତି। କିନ୍ତୁ ଚିନ୍ମୟ ଆପଣ ଜାଣିଛନ୍ତି ପୁରୀର ଯଦି ଆପଣ କୋଭିଡ୍ର ରେସିଓ ଦେଖିବେ ତେବେ ନିଶ୍ଚିତ ଭାବରେ ଆଜି ବାହାରିଛି 528 ବାହାରିଛି, ତା ମଧ୍ୟରୁ 138 ପୁରୀ ଟାଉନ୍ରୁ ଅର୍ଥାତ୍ ପୁରୀ ସହରରୁ ବାହାରିଛି। ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ, କାରଣ ଆପଣ ଜାଣିଛନ୍ତି ଆଗକୁ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଆସୁଛି। ଜୁନ 24 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ, ସେଥିପାଇଁ ନିଶ୍ଚିତ ଭାବରେ ଲକଡାଉନ୍ ଆବଶ୍ୟକ ରହିଛି। ଅନ୍ୟପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ଆଣିଥିଲୁ, ଯେହେତୁ ରାଜ୍ୟ ସରକାର ପୁନର୍ବାର ଲକଡାଉନ୍ କରୁଛନ୍ତି ସମସ୍ତେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, କାରଣ ପୁରୀରେ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ବର୍ତ୍ତମାନ ବନ୍ଦ ରହିଛି, ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି ବର୍ତ୍ତମାନ ଶ୍ରୀମନ୍ଦିର ବନ୍ଦ ରହିଛି, କେବଳ ନୀତିକାନ୍ତିରେ ଜଡ଼ିତ ଥିବା ସେବା ପାଳିଆ ସେବାୟତମାନେ ଯେ ମହାପ୍ରଭୁଙ୍କୁ ତମାମ ନୀତିକାନ୍ତି କରୁଛନ୍ତି। ଯେହେତୁ ପୁରୀ ଟାଉନ୍ରେ କୋଭିଡ୍ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆପଣ ଜାଣିଛନ୍ତି ପୁରୀ ସହର ହେଉଛି 32 ଗୋଟି ୱାର୍ଡ଼, 32 ଗୋଟି ୱାର୍ଡ଼ରୁ ପ୍ରତିଦିନ ପୁରୀ ସହରରେ କୋଭିଡ୍ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି। ସେହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଲକଡାଉନ୍କୁ ସମସ୍ତେ ସମର୍ଥନ କରୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ କଡ଼ା ତତ୍ପର ଅଛି, ସ୍ଥାନେ ସ୍ଥାନେ ଚେକିଂ କରୁଛି ଏବଂ ଏନ୍ଫୋର୍ସମେଣ୍ଟ ମଧ୍ୟ କରୁଛି।
ଯେଉଁ ଅମାନିଆ ମାନେ ବାହାରକୁ ଆସୁଛନ୍ତି ସେମାନଙ୍କଠାରୁ କଡ଼ା ଫାଇନ୍ ଆଦାୟ କରୁଛି। ଏବଂ ବଡ଼ କଥା ହେଉଛି ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍, ସେହି ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ଏବଂ ରବିବାର ମଧ୍ୟ ଜାରି ରହିବ। ତ ନିଶ୍ଚିତ ଭାବରେ କହିପାରିବା ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି, କିନ୍ତୁ ପୁରୀ ସହରକୁ ବେଶୀ ଫୋକସ୍ ବର୍ତ୍ତମାନ କରିବା କଥା, କାରଣ ଆଗକୁ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଆସୁଛି। ଗତ ବର୍ଷ ମଧ୍ୟ ଆପଣ ଚିନ୍ମୟୀ ଦେଖିଲେ ଦେବସ୍ନାନ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଅଞ୍ଚଳକୁ 144 ଧାରା ଲାଗୁ କରାଗଲା, କୌଣସି ଲୋକମାନଙ୍କୁ ପ୍ରବେଶକୁ ମଧ୍ୟ କଟକଣା ଜାରି କରାଗଲା। ଠିକ୍ ଅନୁମାନ କରାଯାଉଛି ଯେହେତୁ ରଥ ନିର୍ମାଣ କାର୍ଯ୍ୟ ବାୟୋ ବବଲ ସିଷ୍ଟମ ମଧ୍ୟରେ ଚାଲୁଛି, ରଥ ନିର୍ମାଣ ସମ୍ପୃକ୍ତ ସେବାୟତଙ୍କ ଛଡ଼ା କୌଣସି ଲୋକମାନେ ପ୍ରବେଶ କରିପାରୁନାହାନ୍ତି ରଥକଳାରେ। କିନ୍ତୁ ଖୁସିର ଖବର, ବର୍ତ୍ତମାନ 3-4 ଦିନ ହେବ ରଥ ନିର୍ମାଣ ସହିତ ସମ୍ପୃକ୍ତ କୌଣସି ସେବାୟତ ପଜିଟିଭ ବାହାରିନାହାନ୍ତି। ଗୋଟେପଟେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଚାଲୁଛି, ଅନ୍ୟପଟେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଆସୁଛି ଜୁନ୍ 24 ତାରିଖରେ। ତ କିଭଳି ଭାବରେ କଡ଼ା କଟକଣା ମାଧ୍ୟମରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠାନ କରାଯିବ ତା ଉପରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଫୋକସ୍ ରଖିଛି। କିନ୍ତୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 16 ଦିନ ପର୍ଯ୍ୟନ୍ତ ଲକ୍ଡାଉନ୍ ପ୍ରକ୍ରିୟାକୁ ପୁରୀ ସହରବାସୀ ଚିନ୍ମୟ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛନ୍ତି। ଆଲୋକ, ବର୍ତ୍ତମାନ ପୁରୀ ସହରବାସୀ ଲକ୍ଡାଉନକୁ ସ୍ୱାଗତ କରୁଛନ୍ତି, କାରଣ ବର୍ତ୍ତମାନ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ଘଟୁଛି। କିନ୍ତୁ ଆଲୋକ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଗକୁ ରହିଛି ଏବଂ ଭଗବାନଙ୍କର ଦୁର୍ଲଭ ସ୍ନାନ ଯିଏକି ଦେବସ୍ନାନ ପୂର୍ଣ୍ଣିମା ରହିଛି, ଜ୍ୟେଷ୍ଠ ପୂର୍ଣ୍ଣିମା ରହିଛି, ଏଦିନ ବୋଧ ହୁଏ କେଉଁଠି ନା କେଉଁଠି ଭକ୍ତମାନେ ଟିକେ ଉଣା ମନୋଭାବ କରିବେ, କାରଣ ପୂର୍ବ ବର୍ଷ ଯେମିତି 144 ଧାରା କଟକଣା ଲାଗୁ କରାଯାଇଥିଲା, ଯଦି ଚଳିତ ବର୍ଷ ସେଇଭଳି ହେଉଛି ନିହାତି ସେମାନଙ୍କ ମନରେ ଟିକେ ଆଘାତ ପହଞ୍ଚିବ। ନିଶ୍ଚିତ ଭାବେ ଚିନ୍ମୟ, ଦେଖନ୍ତୁ ଭକ୍ତଙ୍କ ମନ ତ ନିଶ୍ଚିତ ଭାବରେ ଦୁଃଖ ହେବ, କାରଣ ସେମାନେ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଯେଉଁ 108 ଗରା ସୁବାସିତ ଜଳରେ ମହାପ୍ରଭୁ ଦିବ୍ୟ ସ୍ନାନ କରିବେ ତାକୁ ସେମାନେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଦେଖିପାରିବେ ନାହିଁ। ଯେହେତୁ କୋଭିଡ଼ର ଭୟ ରହିଛି, ସଂକ୍ରମଣର ବୃଦ୍ଧିର ଭୟ ରହିଛି, ସେଥିପାଇଁ ଆମେ କହିପାରିବା ବୋଧ ହୁଏ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେଉ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ହେଉ, କହିପାରିବା କିଛି ଗଣମାଧ୍ୟମକୁ ସିଧା ପ୍ରସାରଣ କରିବାର ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ଯେଉଁ ଘରୋଇ ଚ୍ୟାନେଲ୍ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସିଧାସଳଖ ଏହାର ସିଧା ପ୍ରସାରଣ କରିପାରିବେ, ଦର୍ଶକମାନେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦେଖିପାରିବେ। କିନ୍ତୁ ଗତ ବର୍ଷ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେଲା, ଅତି ଶୃଙ୍ଖଳିତ ସହିତ ହେଲା, ଟୋଟାଲ କଡ଼ା କଟକଣା ମଧ୍ୟରେ ହେଲା, ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ 144 ଧାରା ଲାଗୁ କରାଗଲା, କେବଳ ଗଣମାଧ୍ୟମର ପ୍ରତିନିଧିମାନେ ସିଧାସଳଖ ମହାପ୍ରଭୁଙ୍କର ଦିବ୍ୟ ଦେବସ୍ନାନ ପୂର୍ଣ୍ଣିମା ନୀତିକୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖାଇଥିଲେ। ଚଳିତ ବର୍ଷ ମଧ୍ୟ କହିପାରିବା ଚିନ୍ମୟୀ ତାହା ଅନୁମାନ କରାଯାଉଛି ଏବଂ ନିଶ୍ଚିତ ମଧ୍ୟ ଗୋଟେ ପ୍ରକାର ବୋଲି ଆମେ କହିପାରିବା, କାରଣ ପୁରୀ ସହରରେ କୋଭିଡ଼ ପଜିଟିଭ ଯେଉଁଭଳି ଭାବେ ଦିନକୁ ଦିନ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ କାରଣ, କାରଣ ସହରରେ ନିଶ୍ଚିତ ଭାବରେ ଆଲୋକ, ଯଦି ବର୍ତ୍ତମାନ ଲକ୍ଡାଉନକୁ ଉଠାଯାଇଥାନ୍ତା ଏବଂ ଲକ୍ଡାଉନ ନଥାନ୍ତା, ହୁଏତ ପୁରୀରେ ଯେଉଁଭଳି ଭାବରେ ଭକ୍ତଙ୍କ ଭିଡ଼ ଲାଗିଥାନ୍ତା, ହୁଏତ ତାହାକୁ ଆୟତକୁ ଆଣିବା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥାନ୍ତା ଏବଂ ସରକାରଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇଥାନ୍ତା। ଆଲୋକ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ଆଲୋଚନା ମଧ୍ୟ ଜାରି କରିବା। କିନ୍ତୁ ବର୍ତ୍ତମାନ ସମ୍ବଲପୁରକୁ ଯିବା, ସମ୍ବଲପୁରରୁ ଆମ ପ୍ରତିନିଧି ମଳୟ ଭୋଇ ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, ସମ୍ବଲପୁରରୁ କ'ଣ ପ୍ରତିକ୍ରିୟା ଆସୁଛି? ନିଶ୍ଚିତ ଭାବେ ଚିନ୍ମୟ, ଦେଖନ୍ତୁ ଯେହେତୁକି ଗତକାଲି ଗତ ଦିନକ ପରେ କଟକଣା ସରିବାର ଥିଲା, ଲକଡାଉନ କଟକଣା ସରିବାର ଥିଲା, ବର୍ତ୍ତମାନ ସମୟରେ ଯାହା ଆଜି ପୁଣି ଘୋଷଣା ହୋଇଛି ଯେ ପାଖାପାଖି ଆଉ 17 ଦିନ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ପୁଣି ଲକଡାଉନ କଟକଣା ଜାରି ରହିବ। ସମ୍ବଲପୁରରେ ମଧ୍ୟ ଆପଣ ଜାଣିଥିବେ ସ୍ଥିତି ଯେଉଁଭଳି ଭାବେ ରହିଛି, ଆପଣ ଦେଖିଥିଲେ ସମ୍ବଲପୁରରେ ପାଖାପାଖି ସର୍ବାଧିକ 600ରୁ ଅଧିକ କରୋନା ସଂକ୍ରମିତଙ୍କ ତଥ୍ୟ ଆସୁଥିଲା, କିନ୍ତୁ ଏବେ ବର୍ତ୍ତମାନ ସମୟରେ ଖସି ଖସିକି ପାଖାପାଖି ଆଜି ଯାହା ରିପୋର୍ଟ ହୋଇଛି, ଆଜି ସମ୍ବଲପୁର ଜିଲ୍ଲାରେ 229 ଜଣଙ୍କ କରୋନା ପଜିଟିଭ ଚିହ୍ନଟ ଥିବା ଯାହା ତଥ୍ୟ ସାମ୍ନାକୁ ଆସିଛି। ତ ଦେଖିବା ଗୋଟିଏ ପଟେ ଯେଉଁ ସରକାର ଯେଉଁ ମାସକ ପୁରାପୁରି ଏବେ ଯେଉଁ ଗତ ମାସରୁ ଯେଉଁ 5 ତାରିଖରୁ ଯେଉଁଭଳି ଭାବେ ଲକଡାଉନ ଘୋଷଣା ଗତ ମାସରୁ ଯେଉଁ ଭାବେ ଲକଡାଉନ କଟକଣା ଯେଉଁ କଲେ, ବର୍ତ୍ତମାନ ସମୟରେ ମଧ୍ୟ କରୋନା ସଂକ୍ରମଣ କିଛି ମାତ୍ରାରେ କମିଥିଲେ ମଧ୍ୟ ଆଉ କିଛି ଦିନ ବର୍ତ୍ତମାନ ସମୟରେ ଲକଡାଉନ କଲେ ବୋଧେ ଇଏ କରୋନା ଯେଉଁ ସଂକ୍ରମଣ ଯେଉଁ ବର୍ତ୍ତମାନ ସମୟରେ ଆସୁଛି ଇଏ ବୋଧେ ପୁରାପୁରି କମିପାରେ ବୋଲି ଆଶା କରାଯାଇଛି। ଅନ୍ୟପଟେ ଦେଖିବା ଯେତେବେଳେ ବିଶେଷଜ୍ଞମାନେ ମତ ରଖିଛନ୍ତି ଯେ ଆଉ 2 ସପ୍ତାହ ଆଉ କିଛି ଦିନ କଟକଣା ଲଗାଗଲେ ତ ନିଶ୍ଚିତ ପକ୍ଷେ ସଂକ୍ରମଣ ବୋଧେ କମିପାରେ ବୋଲି ଆଶା କରାଯିବା, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଯେ କଟକଣା ଯେତେବେଳେ ବର୍ତ୍ତମାନ ଯେଉଁଭଳି ଭାବେ କଟକଣା ପୂର୍ବରୁ ଲାଗୁ ହୋଇଥିଲା, ଗତ 14 ଦିନ ଧରି ଯେଉଁ କଟକଣା ଲାଗୁ ହୋଇଥିଲା 7:30 ଦିନ 11 ପର୍ଯ୍ୟନ୍ତ ଯେଉଁ କେଇ ଘଣ୍ଟା କୋହଲ ରହିବ, ଅତ୍ୟାବଶ୍ୟକ ଦୋକାନ ବଜାର ଖୋଲିବ ଏହି ସମୟରେ, ଇଏ କଟକଣା ମଧ୍ୟ 1 ତାରିଖଠୁ ପୁଣି ଲାଗୁ ହେବ 7 ତାରିଖ ପର୍ଯ୍ୟନ୍ତ। ଆଉ ଯାହା କୁହାଯାଉଛି ଯେ ଓ ଯେଉଁ ଆପଣ ଜାଣିଥିବେ ଆଉ ଯେଉଁ 3ଟି ଜିଲ୍ଲା କଥା କହିଛି, ଇଏ 3ଟି ଜିଲ୍ଲାରେ ଅଧିକ ସମୟ ଧରି କଟକଣା ଟିକେ କୋହଳ କରାଯାଇଛି। ତ ନିଶ୍ଚିତ ପକ୍ଷେ ଦେଖିବା ଇଏ ଯେତେବେଳେ ସରକାର ଗୋଟିଏ ପଟେ ନେଉଛନ୍ତି ପଦକ୍ଷେପ ଯେ ଯେତେବେଳେ କରୋନା ଚେନ୍ କିଭଳି ଭାଙ୍ଗିବ, କରୋନା ସଂକ୍ରମଣ ଚେନ୍ ଯେତେବେଳେ ଭାଙ୍ଗିବ ନିଶ୍ଚିତ ପକ୍ଷେ ଲୋକଙ୍କ ମନରେ ଗୋଟେ ଆଶା ରହିବ, ତା ପରବର୍ତ୍ତୀ ସମୟରେ ଅନଲକ୍ର ବିଭିନ୍ନ ପଦକ୍ଷେପ ମଧ୍ୟ ସରକାର ନେଇପାରନ୍ତି। କିନ୍ତୁ ଆଜି ଯାହା ନିଷ୍ପତ୍ତି ନିଆଯାଇଛି ଯେ ପୁଣି ଯେଉଁ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ହେବ,
ଏ ଲକଡାଉନ ସମୟରେ ମଧ୍ୟ ପୂର୍ବଭଳି ଲୋକେ ସଚେତନ ହୋଇପାରନ୍ତି, ପୂର୍ବଭଳି ଲୋକେ ମଧ୍ୟ ଅମାନ୍ୟ ହୋଇପାରନ୍ତି, ପୂର୍ବଭଳି ମଧ୍ୟ ଲୋକେ କଟକଣା ନ ମାନନ୍ତି। ବହୁତ ନିଶ୍ଚିତ ପକ୍ଷେ ଆଶା କରିବା ଲୋକେ ମଧ୍ୟ ଏ ସରକାରଙ୍କ କଟକଣାକୁ ବର୍ତ୍ତମାନ ସମୟରେ ମାନିବାକୁ ପଡ଼ିବ, କାହିଁକିନା କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ଯେତେବେଳେ ବିଶେଷଜ୍ଞମାନେ ମତ ରଖିଛନ୍ତି ଯେ ସରକାର ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି, ଗଜପତି କଥା କୁହନ୍ତୁ, ନୂଆପଡ଼ା, ସୁନ୍ଦରଗଡ଼, ଇଏ ସବୁ ସ୍ଥାନରେ ଯେହେତୁ ସଂକ୍ରମଣଙ୍କ ସଂଖ୍ୟା କମ୍ ରହିଛି ସେଥିପାଇଁ ସରକାର ସେଠି ନିୟମକୁ ଟିକେ କୋହଳ କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ପାଇଁ ଉଦାହରଣ ଯେ ଯଦି କୌଣସି ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା କମୁଛି, 10% ଖସୁଛି, ତାହେଲେ ସେଠି ମଧ୍ୟ କଟକଣାକୁ କୋହଳ କରାଯାଇପାରିବ। ଦେଖ ନିଶ୍ଚିତ ପକ୍ଷେ ଦେଖନ୍ତୁ, ଏଇ ଯେଉଁ 3 ଜିଲ୍ଲା କଥା ଆସୁଛି, ଇଏ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର କମିଲା, ଯାହାକୁ ନେଇକି ସରକାର ତୃତୀୟ ଥର ବା ଯେଉଁ ଲକଡାଉନର ତୃତୀୟ ପର୍ଯ୍ୟାୟରେ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ଏ 3 ଜିଲ୍ଲାରେ କିଛି କଟକଣା କୋହଳ କରାଯାଇଛି। ଯଦି ଦେଖିବା ବର୍ତ୍ତମାନ ସମୟରେ ଓ ଯେଉଁ ବାକି ଜିଲ୍ଲା ରହୁଛି, ଏ ଜିଲ୍ଲାମାନଙ୍କରେ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ସଂକ୍ରମଣ ହାର ବର୍ତ୍ତମାନ ସମୟରେ ବଢ଼ୁଛି, ତ ନିଶ୍ଚିତ ପକ୍ଷେ ବିଶେଷଜ୍ଞ ମଧ୍ୟ ଗୋଟେ ମତ ରଖିଛନ୍ତି ଆଉ ରାଜ୍ୟ ସରକାର ମଧ୍ୟ ଗୋଟେ ମତ ରଖିଛନ୍ତି ଯେ ଯେଉଁ ଜିଲ୍ଲାମାନଙ୍କରେ ଯଦି ସଂକ୍ରମଣ ହାର କମିପାରେ ସେ ଜିଲ୍ଲାରେ କଟକଣା କୋହଳ ହେବ, କୌଣସି ପ୍ରକାର ବିଭିନ୍ନ କୋହଳ କରାଯିବ ବୋଲି ମଧ୍ୟ କୁହାଯାଇଛି, ତ ନିଶ୍ଚିତ ପକ୍ଷେ ଆଶା କରିବା ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଜିଲ୍ଲା ପ୍ରଶାସନ ପାଇଁ କିଭଳି ନିଜ ଜିଲ୍ଲାରେ କୋଭିଡ ସଂକ୍ରମଣଙ୍କ ସଂଖ୍ୟା କମ୍ କରାଯିବ ଏବଂ ସଂକ୍ରମଣ ଚେନ୍ରେ ବ୍ରେକ୍ ଲଗାଯିବ। ତେବେ ମଳିଆ ଆମ ସହିତ ଯୋଡ଼ି ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆଲୋଚନା ମଧ୍ୟ ଜାରି ରଖିବା, କିନ୍ତୁ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ଆଲୋଚନା କରୁଛେ ରାଜ୍ୟରେ ବଢ଼ିଲା ଲକଡାଉନର ଅବଧି, ବର୍ତ୍ତମାନ 16 ଦିନ ଲକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜୁନ 17 ଯାଏ ବର୍ତ୍ତମାନ ଲକଡାଉନକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଯେତେବେଳେ ଜୁନ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିଥିଲା, କିନ୍ତୁ ବର୍ତ୍ତମାନ ପୁଣି ତାହା ବର୍ଦ୍ଧିତ ହେଉଛି, କାରଣ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣର ଚେନ୍ରେ ବ୍ରେକ୍ ଲାଗୁନି, ଯେଉଁଥିପାଇଁ କି ପ୍ରତ୍ୟେକ ଦିନ ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସରକାର ବାଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ପୂର୍ବ ଭଳି ମଧ୍ୟ ସମସ୍ତ କଟକଣା ବଳବତ୍ତର ରହିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। 3ଟି ମୁଖ୍ୟତଃ ଜିଲ୍ଲାକୁ ଟିକେ କୋହଳ କରାଯାଇଛି, ଗଜପତି, ନୂଆପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଟିକେ କୋହଳ କରାଯାଇଛି। ସେଠାରେ ବର୍ତ୍ତମାନ 7:00 ଦିନ ଗୋଟାଏ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ଖୋଲା ରହିବ ଏବଂ କେବଳ ସେଲୁନ, ପାର୍ଲର ଏବଂ ସପିଂ ମଲ୍, ଇଏ 3ଟିକୁ ବାଦ ଦିଆଯିବ। ୟା ଭିତରେ କିନ୍ତୁ ବାକି 27ଟି ଜିଲ୍ଲାରେ ପୂର୍ବପରି କଟକଣା ବଳବତ୍ତର ରହିବ। ଯଦି କୌଣସି ଜିଲ୍ଲାରେ ପୁଣି ସଂକ୍ରମଣ ସଂଖ୍ୟା ତଳକୁ ଖସୁଛି ବା ଗ୍ରାଫ ତଳକୁ ହେଉଛି, ସେଠି ସରକାର ପୁନର୍ବିଚାର କରିବେ ଏବଂ ପୁଣି ଥରେ ସେଠାରେ ହୁଏତ ଲକଡାଉନ ଟିକେ ବା କଟକଣାକୁ କୋହଳ କରିବେ। ତେବେ ଆମ ସହିତ ସମ୍ବଲପୁରରୁ ମଳଭୋଇ ଯୋଡ଼ି ହୋଇଛନ୍ତି, ପୁରୀରୁ ଆଲୋକ ଆଶୁତୋଷ ମଧ୍ୟ ଯୋଡ଼ି ହୋଇଛନ୍ତି। ଲଗାତାର ଆମେ ଆଲୋଚନା କରୁଛେ ଯେ କ'ଣ ଆସୁଛି ଜିଲ୍ଲାରୁ ପ୍ରତିକ୍ରିୟା। ଆଲୋକ ପାଖକୁ ଫେରିବି। ଆଲୋକ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଆମେ ଜାଣିଛନ୍ତି ଯେମିତି ଶ୍ରୀମନ୍ଦିର କଥା କୁହାଯାଏ, ଯେଉଁ ପର୍ଯ୍ୟଟକମାନେ ଆସନ୍ତି ବା ଶ୍ରୀମନ୍ଦିର ପାଇଁ କେତେଗୁଡ଼ିକ ବ୍ୟବସାୟୀ ମଧ୍ୟ ସେଠାରେ ଯୋଡ଼ି ହୋଇ ରହିଛନ୍ତି। ଯଦି ଶ୍ରୀମନ୍ଦିର ଖୋଲୁଛି କିମ୍ବା ପୁରୀ ଲକଡାଉନରୁ କେଉଁଠି ନା କେଉଁଠି କଟକଣାକୁ କୋହଳ କରାଯାଉଛି, ସେମାନେ ହୁଏତ ଲାଭବାନ ହେବେ। ବ୍ୟବସାୟୀମାନେ ବାସ୍ତବିକ ଭାବରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି ଏ ଲକଡାଉନ? ଦେଖନ୍ତୁ ଚିନ୍ମୟ, ନିଶ୍ଚିତ ଭାବରେ ବ୍ୟବସାୟୀଙ୍କ ଉପରେ ମଧ୍ୟ ଗଭୀର ମାତ୍ରାରେ ପ୍ରଭାବ ପଡ଼ିଛି, ଯେହେତୁ ଲକଡାଉନ ଜାରି ରହିଛି, ଗୋଟେପଟେ ଶ୍ରୀମନ୍ଦିର ବନ୍ଦ ରହିଛି ଏବଂ ଶ୍ରୀମନ୍ଦିର ସହିତ ଯେଉଁ ଛୋଟ ଦୋକାନମାନେ ଜଡ଼ିଛ, ଦୀପ ଦୋକାନ ହୁଅନ୍ତୁ, ଫୁଲ ଦୋକାନ ହୁଅନ୍ତୁ, ବଳିତା ଦୋକାନ ହୁଅନ୍ତୁ କିମ୍ବା ଯେଉଁ ଖଜା ଦୋକାନ ହୁଅନ୍ତୁ, ଶ୍ରୀମନ୍ଦିର ପେରିଫେରି ଅଞ୍ଚଳରେ ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଦୋକାନ କରି ଗୁଜୁରାଣ ମେଣ୍ଟେଇଥାନ୍ତି, ସେମାନେ ଆକ୍ଚୁଆଲି କହିପାରିବା ଚିନ୍ମୟ, ସେମାନେ ବହୁତ ଅଭାବ ଅନଟନରେ ବର୍ତ୍ତମାନ ଅଛନ୍ତି। ସେମାନେ ମଧ୍ୟ କି ଯେଉଁ ଦୀପ ଦୋକାନୀମାନଙ୍କର ଆମେ କିଛି ପ୍ରତିକ୍ରିୟା ନଉଥିଲୁ, ସେମାନେ ଅନେକ ଅଭାବ ଅନଟନରେ ଅଛନ୍ତି। ଯେହେତୁ ଲକଡାଉନ ଚାଲିଛି, ଶ୍ରୀମନ୍ଦିରକୁ କୌଣସି ଭକ୍ତଙ୍କ ପ୍ରବେଶ ଉପରେ ସିଧାସଳଖ କଟକଣା ଜାରି କରାଯାଇଛି, କୌଣସି ଭକ୍ତ ଆସୁନାହାନ୍ତି, ସେମାନେ କହିପାରିବେ ଅନେକ ଅଭାବ ଅନଟନରେ ଚଳୁଛନ୍ତି। ଅନେପଟେ ବେଳାଭୂମି କଥା ଆପଣ ଦେଖନ୍ତୁ, ବେଳାଭୂମିରେ ମଧ୍ୟ ଅନେକ ମାତ୍ରାରେ ଉଠା ଦୋକାନ ଥାଏ, ସେ ଛଙ୍ଖମାଳି ଦୋକାନ ଥାଉ କିମ୍ବା ଛୋଟ ପିଲାଙ୍କ ଖେଳଣା ଦୋକାନ ଥାଉ, ଅନେକ ଦୋକାନ ଥାଏ ବେଳାଭୂମିରେ, ପ୍ରାୟତଃ 1500-2000 ଉଠା ଦୋକାନ ବେଳାଭୂମିରେ ଥାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଲକଡାଉନ ଜାରି ରହିଛି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଗଭୀର ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ନିଶ୍ଚିତ ଭାବରେ କହିପାରିବା କେଉଁଟା କେଉଁଠି ସମସ୍ତଙ୍କର ଗୋଟେ ଆଶା ରହିଛି, ସରକାର ସହାୟତା ସେମାନଙ୍କୁ ମିଳିବା ଆବଶ୍ୟକ, ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହାୟତା କରିବା ଆବଶ୍ୟକ ବୋଲି ସେମାନେ ମତ ଦେଇଛନ୍ତି, କିନ୍ତୁ ସମସ୍ତେ ଏହା ଉପରେ ବେଶୀ ପ୍ରଭାବିତ ହୋଇଛନ୍ତି। ପୁରୀର ଅର୍ଥନୀତି କହିବାକୁ ଗଲେ ଶ୍ରୀମନ୍ଦିର ଏବଂ ବେଳାଭୂମି, ଏହି 2ଟି ଅଞ୍ଚଳରୁ ଆମେ କହିପାରିବା
ଅନେକ ପରିମାଣରେ ଟଙ୍କା ରୋଜଗାର କରନ୍ତି। ଆଲୋକ ବର୍ତ୍ତମାନ ହୁଏତ ଯେଉଁମାନେ ଛୋଟ ବ୍ୟବସାୟ ରହିଛନ୍ତି ସେମାନଙ୍କ ଉପରେ କିଛି ନା କିଛି ପ୍ରଭାବ ପଡୁଛି, କିନ୍ତୁ ଯେହେତୁ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ଘଟୁଛି ରାଜ୍ୟରେ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି। ଆଶା କରିବା ହୁଏତ ବ୍ୟବସାୟୀଙ୍କ ପ୍ରତି ମଧ୍ୟ କୌଣସି ପଦକ୍ଷେପ ନିଆଯାଉ, ସେମାନଙ୍କର ଗୁଜୁରାଣ କେମିତି ମେଣ୍ଟିବ ସେ ନେଇକି ମଧ୍ୟ ସରକାର ଥରେ ଚିନ୍ତା କରନ୍ତୁ। ଆଲୋକ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମ୍ବଲପୁରର ଆମ ପ୍ରତିନିଧି ମଳୟ ଭୋଇ ମଧ୍ୟ ଯୋଡ଼ିଥିଲେ। ମଳୟ ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ ଏବଂ ପୁରା ସୂଚନା ପାଇଁ। ସମୟ ସରିଛି ବର୍ତ୍ତମାନର ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।